अबे जोग काई करूछु खटे तू ଯୋଗ କରୁଛି ସବୁଦିନ ସକାଳ କରିବାକୁ ପଡୁଛି। ଆଉ कर ए जोग सबदिन भर कर जोग ଜଜ ହଉଛି ବା हाँ ଜଜ ମଜ ହଉଛି ଡାଇବେଟିସ୍ ଟିକେ ଭାରି ହେଇଛି ବଢି ହେଇଛି। हाँ ଆଉ କଣ କରିବା जोग कर ब्लड सर्कुलेशन ठीक रहइबो हजम प्रक्रिया ठीक रहइबो आ रनिंग टा कले देह भी सुस्थ रहइबो। ଟାଇମ୍ ତ ହଉନି ସକାଳୁ ଟିକେ ଉଠିକି କରିବା ସଞ୍ଜବେଳେ କିନ୍ତୁ କରିବା କଥା ହଁ। ସଞ୍ଜବେଳେ ମୁଁ କରିପାରୁନି ସକାଳ କରୁଛି ଆଉ କଣ କରିବି एमती करिया କଥା ना ଆଉ ନିହାତି ଫ୍ରି ଲାଗିବ ଆଉ ଯୋଗଟା କଲେ ତ हाँ तू कने ओलम बिलम कपाଳ ଭାରती କରୁनु ସେଇଟା ତାପରେ କରାହବ आपर करिबो ଅଧଘଣ୍ଟା ବା ଅଧଘଣ୍ଟା ପୁରା କରିବି। ए एक्सरसाइज टा के समय ଇଏ 15 ମିନିଟ୍ एक्सरसाइज टा 15 मिनिट 15 ମିନିଟ୍ अच्छा आई ओलम बिलम कपाଳ ଭାରती किन करन ते कलु ଇଏ ତା ସ୍ଟେପ୍ ବାଇ ଇଏ ଏମିତି ବସିବ ଗୋଟା କେମିତି କରିବ ହାତରେ କେମିତି ନଗେଇବ हाँ ଏମିତି କରିବ 10ଟା এইটা এইটা কোন কুহନ୍ତି এইটা ଏଟା କପାଳ ଭାତି ଓଲମ ବିଲମ ଓଲମ ବିଲମ ବା କ'ଣ ନାକ ବନ୍ଦ କରି କରନ୍ତି ଆଉ ତୁ ଏମିତି କ'ଣ କରୁଛୁ ହାତଟା ଉପରକୁ ନବ ହଁ ଏମିତି ଗୋଟା ନାକ ରହିବ ହଁ। ଗୋଟା ମାନେ ନାକ ସାଇଡରେ ନବ ଗୋଟା ପରେ ଛାଡ଼ିବ ହଁ ଏଟା ଉଲମ କରିବ ଏଟା କଲେ ବ୍ଲଡ ସର୍କୁଲେସନଟା ଠିକ୍ ଚାଲିବ। ଆଚ୍ଛା ସେ ସବୁଦିନ ଏମିତି କରୁଛୁ ତୁ ସବୁଦିନ କରିବାକୁ ପଡୁଛି ହଁ। ଅଲରେଡି ଫ୍ରି ଲାଗୁଛି କାମ ଫାମ କରିବାକୁ ଆଉ ନାଇଁ କର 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 ଦେହ ସୁସ୍ଥ ରହିବ କର ସାଇଡ଼ରେ ଯେଉଁ ଭଳିଆ କାମ ହେଉଛି ତ କାମ ତ ଏଇନା କିଛି ଭିଡ଼ ନାହିଁ ଏମିତି କର ଭଲ ହେବ ମାନେ ମୋଟା ହେଇଗଲୁ ନା ଚର୍ବି ଗୁରା ଖସିବ ସବୁ ଟିକେ ଦେଖିବାକୁ ପଡିବ ଆଉ ଏ କହୁଛନ୍ତି ଯେ ଗରମ ପାଣିଟା ହେଲେ ପିଅନ୍ତି ହେଲା ଗରମ ପାଣି ପିଇଲେ ଟିକେ ଭଲ ହୁଅନ୍ତା କରିହେଉନି ଟାଇମ୍ ହେଉନି ଏଗୁলো କରିବାକୁ ପଡୁଛି ଆଉ ହଉ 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 ତୁ ଲେଟ୍ ହଉଛି ଯାଉଛି ଯିବି ହଉ, ହଉ। ଡ୍ୟୁଟି ଯିବାକୁ ପଡିବ। ହଉ